ଏହି ଦୁନିଆରେ ଏପରି କେହି ବ୍ୟକ୍ତି ନାହାନ୍ତି କି ଯିଏ ଜୀବନରେ ସୁଖ ଶାନ୍ତିର କାମନା କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ସର୍ବଦା ଦିନରାତି କଠିନ ପରିଶ୍ରମ କରିଥାନ୍ତି କିପରି ଜୀବନରେ ସୁଖ ଶାନ୍ତିରେ ବଞ୍ଚିବେ। କିନ୍ତୁ ଜୀବନରେ ଏପରି କିଛି ସମସ୍ୟା ଆସିଥାଏ ଯାହାକି ମନୁଷ୍ୟର ଦୁଃଖର ମଧ୍ୟ କାରଣ ହୋଇଥାଏ। ତେବେ ଆପଣଙ୍କର ଜୀବନରେ ଏପରି ସମସ୍ୟା କାରଣ ହେଉଛି କି? ତା ମୁଖ୍ୟ କାରଣ ହେଉଛି ଆପଣଙ୍କ ଘରରେ ଥିବା ନକାରାତ୍ମକ ଊର୍ଜା। ତ ଆଜି ଆମେ ଏହାର ନିବାରଣ ବିଷୟରେ କିଛି ଆପଣଙ୍କୁ କହିବୁ, ଯାହାକି ବହୁତ ସରଳ ଉପାୟ। ଆପଣ এই ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଛନ୍ତି ତେବେ ଏବେ ଏହି ଭିଡ଼ିଓକୁ ଦେଖୁଥିବେ ରେଡ୍ କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ କମେଣ୍ଟ କରନ୍ତୁ, କାହିଁକି ନା ଆଜି ଆମେ ଆପଣଙ୍କୁ ଶ୍ରୀକୃଷ୍ଣଙ୍କ ବିଷୟରେ ଏକ ଉପାୟ ମଧ୍ୟ କହିବୁ, ଯାହା ଆପଣଙ୍କ ଦ୍ୱାରା ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଊର୍ଜା କମିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବରେ ଜାଣିଥିବେ ଶ୍ରୀକୃଷ୍ଣଙ୍କର ବଂଶ ଅତି ପ୍ରିୟ ଥିଲା ଏବଂ ଧର୍ମଶାସ୍ତ୍ର ଅନୁସାରେ ଭଗବାନ ଏହି ବଂଶ ସ୍ୱରରେ ଗୋପୀଙ୍କର ମନ ଆକର୍ଷଣ କରିଥାନ୍ତି। ତ ଆଜିର ଏହି ଉପାୟ ବିଷୟରେ ଆପଣ ଏହି ବଂଶୀ ବିଷୟରେ ଶୁଣିବାକୁ ପାଇବେ, ଯାହାକି ଆପଣ ଏହି ବଂଶୀ ଦ୍ୱାରା ସୁଖ ଶାନ୍ତିର ଆମନ୍ତ୍ରଣ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଘରେ କୌଣସି ବି ସମସ୍ୟା ସମ୍ମୁଖୀନ ହେଉଛନ୍ତି, ଆପଣଙ୍କ ଘରେ ଶାନ୍ତିର ବାଧାପ୍ରାପ୍ତ ହେଉଛି, ତେବେ ଏହାର କିଛି ଉପାୟ କରନ୍ତୁ, ଯେପରିକି ଆପଣଙ୍କ ଘରକୁ ବଇଁଶୀକୁ ଆଣନ୍ତୁ ଏବଂ ଏହା ମନେ ରଖନ୍ତୁ କି ଏହା ସାଧାରଣତଃ କାଠର ହୋଇଥିବା ଦରକାର, ପ୍ଲାଷ୍ଟିକ୍ ଆଣନ୍ତୁ ନାହିଁ। ଏପରି ମାନ୍ୟତା ରହିଛି କି ଯେଉଁ ଘରେ ବଇଁଶୀ ରହିଥାଏ ସେହି ଘରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ରହିଥାଏ ଏବଂ ସେଠାରେ ନକାରାତ୍ମକ ଶକ୍ତିର ପ୍ରଭାବ ହୋଇନଥାଏ। ପରିବାର ସଦସ୍ୟଙ୍କ ମଧ୍ୟରେ କେବେ ହେଲେ କଳି ଝଗଡ଼ା ହୋଇନଥାଏ। ଶାସ୍ତ୍ର ଅନୁସାରେ ଯଦି ଆପଣ ବେଡରୁମ୍ରେ ବିଛଣା ତଳେ ଏକ କଳା ରଙ୍ଗର ବଇଁଶୀ ରଖୁଥାନ୍ତି, ତେବେ ସେହି ବ୍ୟକ୍ତିଙ୍କର ଅଚାନକ ଧନ ଆଗମନ ହେବା ଆରମ୍ଭ ହୋଇଥାଏ। ଯଦି ଆପଣ ସେ ସ୍ଥାନରେ ଚାନ୍ଦିର ବଇଁଶୀ ରଖୁଛନ୍ତି, ତେବେ ବ୍ୟବସାୟରେ 2 ଗୁଣା ମଧ୍ୟ ଲାଭବାନ ହେବେ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରର ପୂଜା ଘରେ ମୟୂର ପର ଲାଗିଥିବା ବଇଁଶୀ ରଖାଯାଇଥାଏ, ତେବେ ସେ ଦୈବିକ ଶକ୍ତିର ଆଗମନ ହୋଇଥାଏ, ଜାତିଙ୍କ ସହ କୌଣସି ବିବାଦ ମଧ୍ୟ ରହିନଥାଏ। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଆଉ ମନେ ରଖନ୍ତୁ ଭିଡ଼ିଓର କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ କମେଣ୍ଟ କରନ୍ତୁ, ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି ପୁଣି ଦେଖା ହେବା ଆଉ ଏକ ନୂଆ ଏଡିଟିଂ ଭିଡ଼ିଓ ସହିତ।